Hi friends, good morning and welcome to the channel Jasmine Panda. So, we have a lot of people who are watching this video. I am going to go to the house. এটা আমার চাউমিন রেডি প্লেন চাউমিন নো ভেজিটেবলস অনলি পেঁয়াজ কেমন লাগলো আমার ইংলিশটা ধন্যবাদ কেমন লাগলো আমার ইংলিশটা নানি অংশ এটি খাওছেন তি সস আনলো সস পকে যা দেখো যদি ন হইতো মানে বি আও পকে যা এটা মোটা চাউমিনটা Jibuba,
ବାଇ ବାଇ। ତ ବର୍ତ୍ତମାନ ଟାଇମ୍ ହେଲାଣି 3:30 ଆସି ଏଠି ଆମ ଘଣ୍ଟା, କିନ୍ତୁ ଦେଖାଯାଉନି, ମୁଁ ଟାଇମ୍ ଦେଖିକି ଆସିଛି। 3:30 ହେଲାଣି, ମୁଁ ଏବେ ଗାଧୋଇ ପାଧୋଇକି ପଳେଇ ଆଇଲି, କାହିଁକିନା ଏତେ ଜୋରରେ ଗରମ ହେଉଛି। 3 ଦିନ ହେଲାଣି ବର୍ଷା ହେଉଥିଲା, ପୁରା ଛାଡ଼ୁନଥିଲା, ଆଉ ଖରା ଏମିତି ହେଉଛି, ପ୍ରବଳ ଗରମ ହେଉଛି। ଏବେ ଦେଖିପାରୁଥିବେ କେତେ ଜୋର ପବନ ଆସୁଛି, ଟିକେ ଟୋଟାଲ୍ ପବନ ହେଉନଥିଲା, ତା ସହିତ ଲାଇନ୍ ବି ପଳେଇଥିଲା, ଆଉ ଗରମ ମାନେ ଅକଥନୀୟ ଗରମ। ମୁଁ ଏଇ ତଳେ ଏଇଠି ଶୋଇଥିଲି, ଗୋଟେ ତକିଆଟେ ପକାଇକି, ମାନେ ଫିଲ୍ମ ଦେଖିଥିଲି ଗୋଟେ ଶୋଇକି, ତା'ପରେ ପ୍ରବଳ ଗରମରେ ଖାଇବାକୁ ବି ଇଚ୍ଛା ହେଉନଥିଲା, ଥରେ ନାନୀ ବାଧ୍ୟ କରିକି ଡାକିଲେ ଯାଇ ଖାଇଲୁ, ମୁଁ ଜଷ୍ଟ ଖାଇକି ଆସି ଯାଇ ଗାଧୋଇକି ପଳେଇ ଆସିଲି। କେତେ ସୁନ୍ଦର ଲାଗୁଛି, ମୁଁ ଏଇଠି ଠିଆ ହେବି ପୁରା ବହୁତ ଟାଇମ୍, ବହୁତ ଟାଇମ୍, କାରଣ ବଢ଼ିଆ ପବନଟା ଏଇଠି ଆସୁଛି। ଗାଧୋଇକି ଆସିଛି ନା, ମୋତେ ବଢ଼ିଆ ଥଣ୍ଡା ବି ଲାଗୁଛି। ଆଉ ମିଷ୍ଟର ଏପର୍ଯ୍ୟନ୍ତ ଆସିନାହାନ୍ତି, ମିଷ୍ଟର ଆଉ ଟିକେ ପରେ ଆସିବେ, ସିଏ ଆସିଲେ ଖାଇବେ। ପୁଅ ଉଠିଗଲେଣି, ପୁଅ ସେପଟେ ନଟିଆ ଦେଖୁଛି, ନଟିଆ କମେଡ଼ି କାର୍ଟୁନ୍ ୱାର୍ଲ୍ଡ, ସେ ତା'ର କମେଡ଼ି ଦେଖୁଛି। ମୋ ସହିତ ଆଜି ଅଂଶୁଭୂତ ଫିଲ୍ମ ବି ଦେଖୁଥିଲା, ତ ମୁଁ ଫିଲ୍ମ ଦେଖିସାରିକି ଏଇଠି ଗଡ଼ୁଥିଲି, ତା'ପରେ ଖାଇଲୁ ପିଇଲୁ। ଆପଣମାନେ ଭାବୁଥିବେ ଗାମୁଛା ପକେଇଛି, କାହିଁକିନା ଓଦା ହେଇଯାଇଛି ନା, ପୋଛୁଥିଲି, ତ ଭିଡ଼ିଓ ବି ଷ୍ଟାର୍ଟ କରିଦେଲି। ତ ଆଜିର ଖାଇବା ଥିଲା ଭାତ, ଡାଲି, ଆଳୁ ଭର୍ତ୍ତା, ଆଚାର, ବା ସେତିକି ଆଉ କିଛି ନାହିଁ। ମିଷ୍ଟର ପରିବାପତ୍ର ଟିକେ କିଣାକିଣି କରିକି ବି ଆଜି ଆଣିବେ। ତ ଠିକ୍ ଅଛି, ମିଷ୍ଟର ଆସିସାରନ୍ତୁ, ତେଣୁ ମୁଁ ଦେଖାଉଛି। 4:10 ହେଲାଣି, ଆଉ ଆମର ପରିବା ଏତିକି ଆସିଛି, ଆହୁରି ବହୁତ ସାରା ପରିବା ଆସିଥାନ୍ତା, କ'ଣ ପାଇଁ ଆସିନି କହିବି। ଆଉ ଏଇଟା ହେଉଛି ପୋଇ, ନାଲି ପୋଇ ତମେ ଆଗରୁ କେବେ ଦେଖିଥିଲ? ଦେଖିଥିଲ? ମୁଁ ଦେଖିନି, ଗୋଲାପି ନୁହଁ, ବାଇଗଣୀ, ଏଇ ଫଟୋ ମୁଁ କେବେ ଦେଖିନଥିଲି। ଏଇଟା ମିଷ୍ଟର ଆଜି ଆଣିଲି, ସେ ପୁରା ମାଗିକି ଆଣିଛନ୍ତି ଏଇଟା, କି ମୋତେ ଏଇଟା ଦିଅ ବୋଲି। ହଁ, ପୋଇ, ଆଉ ଏଇଟା ହେଲା କଳମ ଶାଗ, ଟମାଟର, ପିଆଜ, ରସୁଣ, ଅଦା, ଦେଖୁନ ରସୁଣ ଭିତରେ ଗୋଟେ ପିଆଜ ପଶିଛି, ଟମାଟୋ ଗୋଟେ ଯାଇକି ସିଆଡ଼େ ପଶିଛି, ଗାଜର, ବାସ୍ ଏତିକି ଆସିଛି ସବୁ। ପରଦିନ ଆସିବ, ପରଦିନ ଆଡ଼େ ଆସିବ, କ'ଣ ପାଇଁ ଆସିନି ମୁଁ କହିବି। ହଉ, ମଜା କଥାଟେ ନା, ମେନ୍ କଥା ହେଲା ଆମର ଏତେ ସାରା ପରିବା ଆଜି ନ ଆସିବାର କାରଣ ହେଲା, କାରଣ ଆମର ଆହୁରି ବହୁତ ସାରା ପରିବା ଆସିଥାନ୍ତା। ଆଜି ସକାଳେ କ'ଣ ହେଇଛି ନା, ମିଷ୍ଟର ଅଫିସ୍ ଗଲାବେଳେ ମୁଁ ତାଙ୍କୁ ପର୍ସ ଦେବାକୁ ଭୁଲି ଯାଇଛି, ସେ ମୁଁ ଭାବିଛି ମୋତେ ସେ ନେଇଯାଇଛନ୍ତି, ସେ ଭାବିଛନ୍ତି ମୁଁ ଦେଇଛି ବୋଲି, ତ ଏମିତି ହେଇକି ପଳେଇଛନ୍ତି। ଯେଉଁଥିପାଇଁ କି ମାନେ ପଇସା ତ ଆକାଉଣ୍ଟରେ ଅଛି, କିନ୍ତୁ ଆପଣମାନେ ଜାଣିଥିବେ 1 ନମ୍ବର ମାର୍କେଟ ଯେଉଁଟା ପରିବା ହାଟ ଅଛି, ତ ସେଠି ତ ସମସ୍ତେ ଆଉ ମାନେ UPI ସ୍କାନର ଧରିକି ବସୁନାହାନ୍ତି ନା, ତ ସେଠି ସ୍କାନ୍ କରିକି ଅନଲାଇନ୍ ପେମେଣ୍ଟ କରିବୁଏ ନା, ଯେତିକି ଅଫ୍ଲାଇନ୍ କ୍ୟାସ୍ ଦେବ ସେତିକି। ତ ଗଲାବେଳକୁ ଆଜି ପରିବା ଦୋକାନକୁ ପାଖରେ ପଇସା ନାହିଁ, ଆଉ ଯେତିକି ଅଳ୍ପ କିଛି ପଇସା ଥିଲା, ଯାହା ଯେତିକି ପକେଟ୍ରେ ଥିଲା, ମାନେ ପର୍ସ ନଥିଲା, ସରି ପକେଟ୍ରେ ନାହିଁ, ବ୍ୟାଗ୍ରେ ଯେତିକି ପଇସା ଥିଲା, ସେଥିରୁ ତାକୁ ଝଡ଼ାଝଡ଼ି କରିକି ସେତିକି ପରିବା ଧରିକି ଆସିଛନ୍ତି, ପାଖାପାଖି 200 ଟଙ୍କାର ଭଳିଆ ପରିବା ଆଣିଛନ୍ତି। ତ ସେଇଆ କହିଲେ ପର୍ସ ଦେଇନ, ମୋତେ ଫୋନ୍ କଲେ କହିଲେ କ'ଣ କ'ଣ ନେବି, ମୁଁ ପୁରା ପରିବାର ଲମ୍ବା ଲିଷ୍ଟ କହିଦେଲି। ତା'ପରେ କହୁଛନ୍ତି ଆରେ ପର୍ସ ତ ଦେଇନ, ପରିବାର କ'ଣ ଏତେ ଲମ୍ବା ଲିଷ୍ଟ ଦେଇଦେଉଛ, କେମିତି ଆଣିବି? ତ ମୁଁ କହିଲି ହଁ ସେମିତି ପଳେଇ ଆସ, ନହେଲେ କାଲି ଆଣିବ, କିନ୍ତୁ ନାଇଁ ସେ ଆଜି ଅଳ୍ପ କିଛି ନେଇ ଆସିଲେ, ଦେଖିପାରୁଥିବେ ଯାହା ଯାହା ସବୁ ଆଣିଥିଲେ, ତ ସେତିକି ନେଇ ଆସିଲେ, ଆଉ ବାକି କାଲିକି ପରଦିନ ଆଣିକି ଆଉ କିଛି ପରିବା ନେଇ ଆସିବେ। ତ ପର୍ସ ନଥିଲା ଆଉ କ'ଣ କହିବା, ତ ଯାହା ବି ହଉ ଟମାଟୋଟା ଆସିଛି ସବୁଠୁ ବେଷ୍ଟ, ଟମାଟୋଟା ବହୁତ ବଢ଼ିଆ ଲାଗୁଛି ଖାଇବା ପାଇଁ, ମୁଁ ଜାଣିଛି ସମସ୍ତଙ୍କର ଟମାଟୋ ଫେଭରେଟ୍ ଥିବ, ମୋତେ ବହୁତ ବଢ଼ିଆ ଲାଗେ, ଆଉ ପୋଇଟା ବି ବହୁତ ଭଲ ଲାଗେ, ଯାହା ବି ଆଣିଛନ୍ତି ବହୁତ ଭଲ ଲାଗିବ। ଆଉ ଗାଜର, କ୍ୟାପ୍ସିକମ୍, ବନ୍ଧାକୋବି ସ୍ପେଶାଲି କହିଥିଲି, ଯେଉଁଟାକି ଗାଜର ଆଣିଛନ୍ତି, କ୍ୟାପ୍ସିକମ୍ ବୋଧେ ଖରାବେଳଟା ନା ଆଉ ମିଳିନି, ବନ୍ଧାକୋବିଟା ମିଳିନି, କାଲି ପରଦିନ ଆଣିବେ। ଆଉ ଆକ୍ଚୁଆଲି ମୁଁ ଭାବିଥିଲି ଗୋଟେ ନୂଆ ରେସିପି ବନେଇବି ବୋଲି, ସେ ରେସିପିଟା ବନେଇଲେ ବି ଆପଣମାନଙ୍କୁ ଭିଡ଼ିଓ ଦେବି, କିନ୍ତୁ ସେଥିପାଇଁ ଟିକେ ଭେଜିଟେବୁଲ୍ ଦରକାର, ଯେଉଁଟାକି ଆସିନି, ଆସିସାରିଲେ ବନେଇଲେ ଆପଣମାନଙ୍କୁ ନିହାତି ଦେବି। ତ କଥାଟା ହେଉଛି ଏଇଆ, ଏତେ ଖରାରେ ଗୋଟେ ପିଲା ମୋତେ ରାକି ଆଣି ଛାତରେ ବସେଇଛନ୍ତି, ଖରା ହେଉଛି ପ୍ରବଳ ଜୋର, ଏପଟେ ଛାଇ ହେଉଛି, ଖାଲି ଖରାରେ ଆଣି ଛାତରେ ବସେଇଛନ୍ତି, ଟେକେ ଟେକେ ନେଇକି ଆସିଛନ୍ତି ମା ପୁଅ, ଖରା ଏତେ ଗରମ ଗୋଟେ ଆମେ ବସିଛୁ, ଆଉ ଏଠି କଖାରୁ ମିଠେଇ ଯେଉଁଟାକି ପେଥା,
ଓଡ଼ିଆରେ ଏଇଟାକୁ ଆମେ କଖାରୁ ମିଠେଇ କହୁ। ଆଉ ଆମେ ଏଇଟା ପାଣି କଖାରୁ ତ ପର୍ଟିକୁଲାର ହୁଏନି, ପାଣି କଖାରୁ ଟାଇପ୍ର ଗୋଟେ ପରିବା କୁହନ୍ତି କି ଫଳ କୁହନ୍ତି ଜାଣିନି, ସେଇଟା ଅଛି ସେଇଥିରେ ହୁଏ, ମୁଁ ରେସିପି ଦେଖିଛି କିନ୍ତୁ ଖାଇନି ଆସିଲି କେବେ, ଏଠିକି ଆସିଲା ପରେ ଖାଇଲି। ତମେ ବି ନା ଫାର୍ଷ୍ଟ ଟାଇମ୍ ହେଲେ ବଢ଼ିଆ ଲାଗୁଛି, ପେଥା ପେଥା। ଆଉ ବି ସେମାନେ ଚାରି ପାଞ୍ଚ ଥର ଆସିଗଲାଣି, ଥର ଘରକୁ ନେଇଥିଲେ ନା ଯାଇନି ନା ବୋଉକୁ ମୁଁ ଖାଇବ ବୋଲି କହିଲେ, ବୋଉକୁ ମୁଁ ତିନି ଚାରିଥର କପି ପକେଇଛି, ଏମିତିଆ ସେମିତିଆ ଏତେ ବଢ଼ିଆ ଲାଗୁଛି କଖାରୁ ହୁଏ ବୋକଲେ ଆଣିବୁ ଟିକେ ଖାଇବା, କିନ୍ତୁ ଆମେ ସବୁବେଳେ ଘରକୁ ଗଲାବେଳକୁ ଏଇଟା ମିଳେନି ନା। ହଉ ଆଉ ବସିଛୁ, ମିଷ୍ଟର ନନା ଖେଳି ଖେଳି ବୋଧେ ଆସିବେ, ତାପରେ ତଳକୁ ଯିବୁ ସନ୍ଧ୍ୟା ବନ୍ଧ୍ୟା ଦେଇ ଯାହା ରୋଷେଇବାସ କରିବା। ଆଉ ଏଇଠୁ ଗୋଟେ ପିଲା କୁଆଡ଼େ ବୁଲୁଛୁ ତୁ, ଏଠିକା ଆଚ୍ଛା ଅଂଶୁ ଏଠି କମ୍ ହିଅର ମାନେ ଉପରକୁ ଅନେଇ କହ, କମ୍ ହିଅର ମାନେ ବଡ଼ ବାଟରେ କ୍ଲିଅର କରି କହ, ଟିକେ ଆସ ଆଉ ସିଟ୍ ଡାଉନ ମାନେ ଗେଟ୍ ଆଉଟ ମାନେ ଭେରି ଗୁଡ୍। ଡେଉଁ ଚୁ ଡେଇଁଲୁ ବା ବା, ଥାଉ ଥାଉ ଥାଉ